ମୃତ ବ୍ୟକ୍ତି ସ୍ୱପ୍ନରେ ଦେଖାଦେଲେ ଏହିସବୁ ସଂକେତ ମିଳେ। ଏହାକୁ ଅଣଦେଖା କରନ୍ତୁ ନାହିଁ। ଏକଦା ନାରଦ ମୁନି ଭଗବାନ ଶିବଙ୍କୁ ଦେଖା କରିବା ପାଇଁ କୈଳାସ ପର୍ବତକୁ ଯାଆନ୍ତି। ସେଠାକୁ ଯିବା ପରେ ନାରଦ ମୁନି ଭଗବାନ ଶିବଙ୍କୁ ନମସ୍କାର କରନ୍ତି। ଭଗବାନ ଶିବ ନାରଦଙ୍କୁ ଅତି ପ୍ରେମ ଓ ଆଦରର ସହିତ ସ୍ୱାଗତ କରନ୍ତି। ତାପରେ ମହାଦେବ କହନ୍ତି, ହେ ନାରଦ ମୁନି, ଆପଣ କୈଳାସ ପର୍ବତକୁ ଆସିବାର ଉଦ୍ଦେଶ୍ୟ କ'ଣ? ଆପଣ ନିଶ୍ଚୟ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ କିମ୍ବା କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ନେଇ ଆସିଛନ୍ତି। ତାପରେ ନାରଦ ମୁନି କୁହନ୍ତି, ହେ ଭଗବାନ, ଆପଣ ତ ଦେବ ମହାଦେବ। ଆପଣ ତ ତିନି ବ୍ରହ୍ମାଣ୍ଡରେ ସର୍ବଶ୍ରେଷ୍ଠ। ଆପଣଙ୍କୁ କିଛି ବି କଥା ଅଛପା ନୁହେଁ। ଆପଣଙ୍କୁ ସମସ୍ତ ପ୍ରାଣୀମାନଙ୍କର ଅତୀତ ଓ ଭବିଷ୍ୟତ ବିଷୟରେ ଜ୍ଞାତ ଅଛି। ସେଥିପାଇଁ ମୁଁ ଆପଣଙ୍କ ପାଖକୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ଜାଣିବାକୁ ଆସିଛି। ତେଣୁ ହେ ପ୍ରଭୁ, ମୁଁ ଆପଣଙ୍କୁ ମୋ ପ୍ରଶ୍ନର ସମାଧାନ କରିବାକୁ ଅନୁରୋଧ କରୁଛି। ତାପରେ ଭଗବାନ ଶିବ କୁହନ୍ତି, ମୁନିବାର, ଆପଣ ସତ କହୁଛନ୍ତି। ତିନି ବ୍ରହ୍ମାଣ୍ଡରେ ବାସ କରୁଥିବା ସମସ୍ତ ଜୀବ ବିଷୟରେ ମୁଁ ଜାଣିଛି। କିନ୍ତୁ ସବିଶେଷରେ ଆପଣ କ'ଣ ଚାହୁଁଛନ୍ତି? ଆପଣ କ'ଣ ଜାଣିବାକୁ ଇଚ୍ଛୁକ? ମୋତେ କୁହନ୍ତୁ। ନାରଦ ମୁନି କୁହନ୍ତି, ହେ ଭୋଳାନାଥ, ମୁଁ ମର୍ତ୍ତ୍ୟ ଲୋକକୁ ଭ୍ରମଣ କରିବାକୁ ଯାଇଥିଲି ଏବଂ ସେଠାରେ ଭ୍ରମଣ କରିବା ପରେ ମୁଁ ଅନେକ ଅଦ୍ଭୁତ ଜିନିଷ ଦେଖିଲି, ଯେପରିକି ଭୂତ, ପ୍ରେତ ଇତ୍ୟାଦି, ଯେଉଁମାନେ ସେଠାରେ ଦେଖାଯାଆନ୍ତି। ଏହି ସମସ୍ତ ଦୁଷ୍ଟ ଶକ୍ତି ମନୁଷ୍ୟକୁ ଅସୁବିଧାରେ ପକାଇଥାନ୍ତି। ସେମାନଙ୍କୁ ସର୍ବଦା ଯନ୍ତ୍ରଣା ଦେଇଥାନ୍ତି। ଏହି ସମସ୍ତ ଦୁଷ୍ଟ ଶକ୍ତି ମଣିଷକୁ କାହିଁକି ପ୍ରଭାବିତ କରନ୍ତି? ଏହାର କାରଣ କ'ଣ? ମୋ ମନରେ ଆଉ ଏକ ପ୍ରଶ୍ନ ଉଙ୍କି ମାରୁଛି ଯେ ମର୍ତ୍ତ୍ୟରେ ମନୁଷ୍ୟ ବେଳେ ବେଳେ ସ୍ୱପ୍ନରେ ନିଜ ପିତୃପୁରୁଷଙ୍କୁ ଦେଖେ। ତେବେ ଏହାର ଅର୍ଥ କ'ଣ? ସ୍ୱପ୍ନରେ ମୃତ ଲୋକକୁ ଦେଖିବାର ଅର୍ଥ କ'ଣ? ଏହା ମନୁଷ୍ୟକୁ କେଉଁ ସଂକେତ ଦେଇଥାଏ? ହେ ଭୋଳାନାଥ, ମୁଁ ସମଗ୍ର ମାନବ ଜାତିର କଲ୍ୟାଣ ପାଇଁ କେବଳ ଏହି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆପଣଙ୍କ ନିକଟକୁ ଆସିଛି। ନାରଦ ମୁନିଙ୍କ ପ୍ରଶ୍ନ ଶୁଣିବା ପରେ ଭଗବାନ ଶିବ କୁହନ୍ତି, ହେ ମୁନିବର, ଆପଣ ସମସ୍ତ ମାନବ ଜାତିର କଲ୍ୟାଣ ପାଇଁ ଉପଯୁକ୍ତ ପ୍ରଶ୍ନ ପଚାରିଛନ୍ତି। ମୁଁ ନିଶ୍ଚିତ ଭାବରେ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବି। କିନ୍ତୁ ଏହା ପୂର୍ବରୁ ମୁଁ ଆପଣଙ୍କୁ ଏକ ପବିତ୍ର କାହାଣୀ କହିବି। ଏହି କାହାଣୀରେ ଆପଣଙ୍କୁ ଏହି ପ୍ରଶ୍ନଗୁଡ଼ିକର ଉତ୍ତର ମିଳିଯିବ। ତେଣୁ ଏହି କାହାଣୀକୁ ଅତି ଧ୍ୟାନର ସହିତ ଶୁଣନ୍ତୁ। ତାପରେ ନାରଦ ମୁନି କହିଲେ, ହେ ଭୋଳାନାଥ, ମୋତେ ସେହି ପବିତ୍ର କାହାଣୀ କୁହନ୍ତୁ। ମୁଁ ସେହି କାହାଣୀକୁ ଅତି ଧ୍ୟାନର ସହ ଶୁଣିବି। ତାପରେ ଭଗବାନ ଶିବ ନାରଦ ମୁନିଙ୍କୁ ସେହି ପବିତ୍ର କାହାଣୀ କୁହନ୍ତି। ମଧ୍ୟ ଦେଶରେ ଏକ ବିଶାଳ, ସୁନ୍ଦର ଓ ମନୋରମ ସହର ଥିଲା। ସେହି ସହରରେ ଗୋଟିଏ ବ୍ୟବସାୟୀ ତାଙ୍କର ଚାରି ଭାଇଙ୍କ ସହିତ ରହୁଥିଲେ। ବ୍ୟବସାୟୀ ଓ ତାଙ୍କର ସମସ୍ତ ଭାଇ ବିବାହିତ ଥିଲେ ଏବଂ ସମସ୍ତେ ବହୁତ ସ୍ନେହ ଓ ସୁଖରେ ମିଳିମିଶି ରହୁଥିଲେ। ସେହି ବ୍ୟବସାୟୀ ଘରେ କୌଣସି ଅଭାବ ନଥିଲା, କାରଣ ସେମାନେ ସମସ୍ତେ ଏକାଠି ବ୍ୟବସାୟ କରୁଥିଲେ। ସେହି ସହରରେ ସେହି ବ୍ୟବସାୟୀ ପରି ଧନୀ କେହି ନଥିଲେ। ଏହି ସମସ୍ତ ସମ୍ପତ୍ତି ସେ ତାଙ୍କ ପୂର୍ବପୁରୁଷଙ୍କ ଠାରୁ ପ୍ରାପ୍ତ କରିଥିଲେ। ବ୍ୟବସାୟୀଙ୍କ ପୂର୍ବପୁରୁଷ ବହୁତ ବଡ଼ ଦାନୀ ଓ ଦୟାଳୁ ଥିଲେ। ସେମାନେ ସମସ୍ତେ ଦାନ, ଧର୍ମ, ଯଜ୍ଞ ଏବଂ ଅନେକ ପ୍ରକାର ଧାର୍ମିକ କାର୍ଯ୍ୟ କରୁଥିଲେ। କିନ୍ତୁ ସେହି ବ୍ୟବସାୟୀ ବହୁତ ଲୋଭୀ ପ୍ରକୃତିର ଥିଲେ ଏବଂ ତାଙ୍କ ପୂର୍ବପୁରୁଷମାନଙ୍କର କୌଣସି ଗୁଣ ତାଙ୍କ ପାଖରେ ନଥିଲା। ନା ସେ କେବେ କୌଣସି ଦାନ କରୁଥିଲେ, ନା ଯଜ୍ଞ କରୁଥିଲେ, ନା କୌଣସି ଧାର୍ମିକ କାର୍ଯ୍ୟ କରୁଥିଲେ। ସେ ତାଙ୍କ ଜୀବନରେ ବହୁତ ଧନ ଅର୍ଜନ କରିଥିଲେ, କିନ୍ତୁ ସେ କେବେ ବି ସେହି ଟଙ୍କାର ସଦୁପଯୋଗ କରିନଥିଲେ। ବ୍ୟବସାୟୀ ତାଙ୍କ ଦ୍ୱାରକୁ ଆସିଥିବା ଭିକାରୀକୁ ବି ଗୋଟିଏ ପଇସା ଦେଉନଥିଲେ କିମ୍ବା ଭୋକିଲା ଲୋକକୁ ଖାଇବାକୁ ମଧ୍ୟ ଦେଉନଥିଲେ। ଯେବେକି ବ୍ୟବସାୟୀଙ୍କ ପୂର୍ବପୁରୁଷମାନେ ଭୋକିଲା ଲୋକ ଖାଇବାକୁ ଏବଂ ନିର୍ବସ୍ତ୍ରମାନଙ୍କୁ ପୋଷାକ ଦାନ କରୁଥିଲେ। ଏହା ସହିତ ଗରିବ ଲୋକମାନଙ୍କୁ ଅନେକ ଉପାୟରେ ସେବା କରୁଥିଲେ। କିନ୍ତୁ ଆରପଟେ ଏହି ବ୍ୟବସାୟୀ ନିଜ ପୂର୍ବପୁରୁଷମାନଙ୍କୁ କେବେ ଅନୁସରଣ କଲେ ନାହିଁ। ସର୍ବଦା ଧନ ଅର୍ଜନରେ ବ୍ୟସ୍ତ ରହୁଥିଲେ। ତେଣୁ ସେମାନଙ୍କର ବହୁତ ଧନ ଥିଲା। ଶେଷରେ ଏପରି ହେଲା ଯେ ତାଙ୍କ ପୂର୍ବପୁରୁଷମାନେ ତାଙ୍କ ଉପରେ ଅତ୍ୟଧିକ କ୍ରୋଧିତ ହୋଇଗଲେ ଏବଂ ସେମାନେ ପିତୃଲୋକରେ ଅସନ୍ତୁଷ୍ଟ ହେବାକୁ ଲାଗିଲେ। ବ୍ୟବସାୟୀ ଟଙ୍କା ରୋଜଗାରର ଲୋଭରେ ଏତେ ଅନ୍ଧ ହୋଇଗଲା ଯେ ସେ ନିଜ ପୂର୍ବପୁରୁଷମାନଙ୍କୁ ମଧ୍ୟ ଭୁଲିଗଲେ ଓ ଧୀରେ ଧୀରେ ଶ୍ରାଦ୍ଧ ଓ ତର୍ପଣ କରିବା ମଧ୍ୟ ଭୁଲିଗଲେ। ସେ ତାଙ୍କ ପିତୃପୁରୁଷଙ୍କୁ ଶ୍ରଦ୍ଧାଞ୍ଚଳ ମଧ୍ୟ ଦେଉନଥିଲେ, ଯେଉଁଥିପାଇଁ ତାଙ୍କ ପୂର୍ବପୁରୁଷମାନଙ୍କର ଆତ୍ମା ସନ୍ତୁଷ୍ଟ ହେଉନଥିଲା ଏବଂ ନିଜ ପୁଅର ଏହି ଆଚରଣ ଯୋଗୁଁ ସେମାନେ ଅତ୍ୟନ୍ତ ଦୁଃଖିତ ରହିବାକୁ ଲାଗିଲେ। ତାହାପରେ ପିତୃପୁରୁଷ ଘରେ ଥିବା ସଦସ୍ୟମାନଙ୍କୁ ସ୍ୱପ୍ନରେ ସଂକେତ ଦେବା ଆରମ୍ଭ କରିଲେ। ସର୍ବପ୍ରଥମେ ସେ ତାଙ୍କ ବଡ଼ ପୁଅ ଯଥା ସେହି ବ୍ୟବସାୟୀଙ୍କୁ ସ୍ୱପ୍ନରେ ଦେଖାଦିଅନ୍ତି ଏବଂ ତାଙ୍କୁ ସଂକେତ ଦିଅନ୍ତି ଯେ, କିନ୍ତୁ ତାଙ୍କ ବଡ଼ ପୁଅ ତାଙ୍କର ସଂକେତ ବୁଝିପାରେ ନାହିଁ ଓ ପରଦିନ ସେ ସେହି ସ୍ୱପ୍ନକୁ ଭୁଲିଯାଏ ଏବଂ ପୂର୍ବପୁରୁଷଙ୍କ ଦ୍ୱାରା ସ୍ୱପ୍ନରେ ଦିଆଯାଇଥିବା ସଂକେତକୁ ଅଣଦେଖା କରିଦିଅନ୍ତି।
ତାପରେ ପିତୃପୁରୁଷ ଦ୍ୱିତୀୟ ପୁଅର ସ୍ୱପ୍ନକୁ ଯାଇ ତାକୁ ଦର୍ଶନ ଦିଅନ୍ତି ଏବଂ ତାକୁ ବି ସଂକେତ ଦିଅନ୍ତି, କିନ୍ତୁ ସେ ପୁଅ ମଧ୍ୟ ସେହି ସ୍ୱପ୍ନକୁ ଭୁଲିଯାଏ ଏବଂ ପୂର୍ବପୁରୁଷଙ୍କ ସଂକେତକୁ ଅଣଦେଖା କରିଦିଏ। ଏହିପରି ତାଙ୍କର କୌଣସି ବି ପୁଅ ପୂର୍ବପୁରୁଷଙ୍କ ଦ୍ୱାରା ଦିଆଯାଇଥିବା ସଂକେତ ଗୁଡ଼ିକୁ ବୁଝିବାକୁ ସକ୍ଷମ ହୋଇପାରନ୍ତି ନାହିଁ, ଯେଉଁଥିପାଇଁ ସମସ୍ତ ପିତୃପୁରୁଷ ଦୁଃଖିତ ଓ କ୍ରୋଧିତ ହୁଅନ୍ତି। ବ୍ୟବସାୟ ଏବଂ ତାଙ୍କର ସମସ୍ତ ଭାଇମାନେ ଧନ ଲୋଭରେ ସମ୍ପୂର୍ଣ୍ଣ ଅନ୍ଧ ହୋଇଯାଇଥିଲେ, ତେଣୁ ସେମାନେ ନିଜର ପିତୃପୁରୁଷଙ୍କୁ ସମ୍ପୂର୍ଣ୍ଣ ଭୁଲି ଯାଇଥିଲେ। ଏହିପରି ଭାବରେ ପିତୃପୁରୁଷଙ୍କୁ ସ୍ୱପ୍ନରେ ଦେଖିବାର କିଛି ଦିନ ପରେ ବ୍ୟବସାୟୀଙ୍କ ବ୍ୟବସାୟରେ କ୍ଷତି ହେବାରେ ଲାଗିଲା ଏବଂ ଶେଷରେ ଧୀରେ ଧୀରେ ତାଙ୍କ ବ୍ୟବସାୟ ନଷ୍ଟ ହେବାକୁ ଲାଗିଲା। ଏହି କାରଣରୁ ତାଙ୍କର ସମସ୍ତ ସମ୍ପତ୍ତି ନଷ୍ଟ ହୋଇଗଲା। ଧୀରେ ଧୀରେ ସମୟ କ୍ରମେ ସେହି ସମସ୍ତ ଭାଇମାନଙ୍କ ଭିତରେ କଳହ ଆରମ୍ଭ ହୋଇଗଲା। ସେମାନେ ସେମାନଙ୍କର ପୂର୍ବପୁରୁଷଙ୍କ ଦ୍ୱାରା ଜମା ହୋଇଥିବା ସମସ୍ତ ଜମିବାଡ଼ି ସମ୍ପତ୍ତି ଏବଂ ଏପରିକି ସେମାନଙ୍କର ଘର ମଧ୍ୟ ବିକ୍ରୟ କରିଦିଅନ୍ତି। ସେମାନେ ସମ୍ପୂର୍ଣ୍ଣ ରୂପେ ଦରିଦ୍ର ହୋଇଯାଆନ୍ତି ଏବଂ ସବୁ ଭାଇ ଅଲଗା ଅଲଗା ହୋଇ ନିଜ ପରିବାରର ପାଳନ ପୋଷଣ କରିବା ଆରମ୍ଭ କରନ୍ତି। ଅନ୍ୟପଟେ ସ୍ୱର୍ଗରେ ପିତୃପୁରୁଷମାନେ ସେମାନଙ୍କ ପୁତ୍ରମାନଙ୍କର ଏପରି ଦୁଃଖ ଦୁର୍ଦ୍ଦଶା ଦେଖି ଅତ୍ୟନ୍ତ କଷ୍ଟ ଅନୁଭବ କରନ୍ତି। ସବୁ ପୂର୍ବପୁରୁଷମାନେ ଅତ୍ୟନ୍ତ ଦୁଃଖୀ ହୋଇ ଧର୍ମରାଜଙ୍କୁ ଯାଇ କହିବାକୁ ଲାଗିଲେ, ହେ ଧର୍ମରାଜ, ଆମେ ଆମ ପୁଅମାନଙ୍କ ଏପରି ଦୁର୍ଦ୍ଦଶା ଦେଖିପାରିବୁ ନାହିଁ। ଆମ ଦ୍ୱାରା କରାଯାଇଥିବା ସମସ୍ତ ପୁଣ୍ୟ କାମ ଆମ ପୁଅମାନଙ୍କ ଦ୍ୱାରା ନଷ୍ଟ ହୋଇଯାଇଛି। ଦୟାକରି କିଛି କରନ୍ତୁ, ଯାହାଦ୍ୱାରା ଆମ ପୁଅମାନେ ସେମାନଙ୍କ ଭୁଲ ବିଷୟରେ ଜାଣିପାରିବେ। ଭଗବାନ ଶିବ କୁହନ୍ତି, ମୁନିବାର ଶୁଣନ୍ତୁ। ଏହା ଶୁଣି ଧର୍ମରାଜ ସେମାନଙ୍କୁ କୁହନ୍ତି, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସାହାଯ୍ୟ କରିବି। ତାପରେ ଧର୍ମରାଜ ସ୍ୱୟଂ ବ୍ରାହ୍ମଣ ରୂପରେ ପୃଥିବୀକୁ ଆସି ସେମାନଙ୍କ ପୁତ୍ରମାନଙ୍କୁ ଭେଟିବାକୁ ଯାଆନ୍ତି। ସର୍ବପ୍ରଥମେ ସେ ବ୍ୟବସାୟୀଙ୍କ ଘରକୁ ଯାଆନ୍ତି। ବ୍ୟବସାୟୀ ଖଟ ଉପରେ ଶୋଇଥିଲେ, କାରଣ ସେ ଅନେକ ପ୍ରକାରର ରୋଗରେ ପୀଡ଼ିତ ଥିଲେ। ତାଙ୍କର ପତ୍ନୀ ସେହି ବ୍ରାହ୍ମଣଙ୍କର ଆଦର ସତ୍କାର କରନ୍ତି। ସେ ବ୍ରାହ୍ମଣଙ୍କୁ ଆସନରେ ବସାଇ ଦାନ ଦକ୍ଷିଣା ଦିଅନ୍ତି। ସେହି ସମୟରେ ବ୍ରାହ୍ମଣ କୁହନ୍ତି, ଝିଅ, ତୁମ ଘରେ ପିତୃଦୋଷ ଅଛି, ଯେଉଁଥିପାଇଁ ତୁମ ସ୍ୱାମୀ ଏହି ଅବସ୍ଥାରେ ପଡ଼ିଛନ୍ତି। ତୁମ ସ୍ୱାମୀଙ୍କ ଖରାପ କର୍ମ ହେତୁ ତାଙ୍କ ପୂର୍ବପୁରୁଷମାନେ ତାଙ୍କ ଉପରେ କ୍ରୋଧିତ ହୋଇଛନ୍ତି। ବ୍ରାହ୍ମଣ ଦେବତାଙ୍କ କଥା ଶୁଣି ବ୍ୟବସାୟୀ କହିଲା, ହେ ବ୍ରାହ୍ମଣ ଦେବ, ମୁଁ କେଉଁ ପାପ କରିଛି ଯେ ମୋର ସମସ୍ତ ସମ୍ପତ୍ତି ନଷ୍ଟ ହୋଇଯାଇଛି, ଏପରିକି ମୋର ଭାଇମାନେ ମଧ୍ୟ ମୋତେ ଛାଡ଼ି ଚାଲିଗଲେ, ଆଉ ବର୍ତ୍ତମାନ ମୁଁ ଅନେକ ପ୍ରକାରର ରୋଗରେ ପୀଡ଼ିତ ଅଛି। ତାପରେ ବ୍ରାହ୍ମଣ ଦେବତା କହିଲେ, ପୁତ୍ର, ତୁମେ ତୁମର ପୂର୍ବପୁରୁଷମାନଙ୍କୁ କ୍ରୋଧିତ କରିଛ। ତୁମେ ଏବଂ ତୁମର ଭାଇମାନେ ମିଳିତ ଭାବରେ ତୁମର ପିତୃପୁରୁଷମାନେ ଅର୍ଜନ କରିଥିବା ଧନ ଏବଂ ପୁଣ୍ୟ ନଷ୍ଟ କରିଦେଇଛ, ଯେଉଁଥିପାଇଁ ତୁମେ ଏବଂ ତୁମର ଭାଇମାନେ ଏପରି ଅସୁବିଧାର ସମ୍ମୁଖୀନ ହୋଇଛ। ତୁମର ପୂର୍ବପୁରୁଷମାନେ ତୁମର ଏବଂ ତୁମର ଭାଇଙ୍କ ସ୍ୱପ୍ନରେ ଆସି ତୁମକୁ ଅନେକ ପ୍ରକାରର ଗୁରୁତ୍ୱପୂର୍ଣ୍ଣ ସଂକେତ ଦେଇଛନ୍ତି, କିନ୍ତୁ ତୁମେ ତାକୁ ଅଣଦେଖା କରି ସେମାନଙ୍କୁ ଅପମାନିତ କରିଛ। ସେଥିପାଇଁ ତୁମର ସମସ୍ତ ଧନ ଓ ଗୌରବ ନଷ୍ଟ ହୋଇଯାଇଛି। ସେହି ବ୍ରାହ୍ମଣ ଦେବତାଙ୍କ ଠାରୁ ଏହିସବୁ ଶୁଣିବା ପରେ ସେହି ବ୍ୟବସାୟୀ ସବୁ କିଛି ଜାଣିପାରିଲେ। ତାଙ୍କର ପୂର୍ବପୁରୁଷମାନେ ସ୍ୱପ୍ନରେ ଦେଖା ଦେଇଥିଲେ ଏବଂ କଥା ତାଙ୍କର ମନେ ପଡ଼ିଲା। ତାପରେ ସେହି ବ୍ୟବସାୟୀ କୁହନ୍ତି ଯେ, ହେ ବ୍ରାହ୍ମଣ ଦେବ, ଆପଣ ସତ କହୁଛନ୍ତି। ଆମର ପୂର୍ବପୁରୁଷମାନେ ସ୍ୱପ୍ନରେ ମୋତେ ଦର୍ଶନ ଦେଇଥିଲେ, କିନ୍ତୁ ମୁଁ ସେମାନେ ଦେଇଥିବା ସଂକେତ ଗୁଡ଼ିକ ବୁଝିପାରିଲି ନାହିଁ। ଦୟାକରି ମୋତେ କୁହନ୍ତୁ ଯେ, ଯେତେବେଳେ ଆମେ ଆମକୁ ପିତୃପୁରୁଷଙ୍କୁ ସ୍ୱପ୍ନରେ ଦେଖୁ, ଆମେ କେଉଁ କେଉଁ ସଂକେତ ପାଇଥାଉ? ପୂର୍ବପୁରୁଷମାନଙ୍କୁ ସ୍ୱପ୍ନରେ ଦେଖିବାର କାରଣ କ'ଣ? ଭଗବାନ ଶିବ କୁହନ୍ତି, ମୁନିବାର। ତାପରେ ସେ ବ୍ରାହ୍ମଣ ଦେବତା ବ୍ୟବସାୟୀକୁ କହିଲେ, ପୁତ୍ର, ଧ୍ୟାନ ଦେଇ ଶୁଣ। ଯଦି ପିତୃପୁରୁଷମାନେ ମୁକ୍ତି ପାଇନାହାନ୍ତି, ତେବେ ସେମାନେ ଭୂତ ରୂପରେ ପ୍ରେତ ଲୋକରେ ଘୁରି ବୁଲିଥାନ୍ତି। ଭୋକ ଓ ଶୋଷରେ ବିବ୍ରତ ହୋଇ ସେମାନେ ନିଜ ପରିବାରର ସଦସ୍ୟଙ୍କ ଘରେ ପ୍ରବେଶ କରନ୍ତି। ଯଦି ସ୍ୱପ୍ନରେ ହାତୀ, ଘୋଡ଼ା, ବଳଦ କିମ୍ବା ମନୁଷ୍ୟର ବିକୃତ ରୂପ ଦେଖାଯାଏ, ତେବେ ତୁମେ ବୁଝିବା ଉଚିତ ଯେ ପିତୃପୁରୁଷ ଅତ୍ୟନ୍ତ ଦୁଃଖିତ ଅଛନ୍ତି। କୌଣସି ବ୍ୟକ୍ତି ଯଦି ପଶୁ ଏବଂ ପକ୍ଷୀମାନଙ୍କୁ ଖାଦ୍ୟ ଦାନ କରେ ନାହିଁ, ତେବେ ତାଙ୍କର ପୂର୍ବପୁରୁଷମାନେ ଅତ୍ୟନ୍ତ ଅସନ୍ତୁଷ୍ଟ ହୁଅନ୍ତି ଏବଂ ପଶୁମାନଙ୍କ ରୂପରେ ତାଙ୍କର ସ୍ୱପ୍ନରେ ଦେଖାଯାଆନ୍ତି। ଯଦି କୌଣସି ମନୁଷ୍ୟର ସ୍ୱପ୍ନରେ ପଶୁମାନେ ମଣିଷ ସ୍ୱରରେ କଥା କହିବାକୁ ଲାଗନ୍ତି, ଯେମିତିକି କୁକୁର, ବିଲେଇ, ବଳଦ ଇତ୍ୟାଦି ମଣିଷ ପରି କଥାବାର୍ତ୍ତା ହେଉଥିବା ଦେଖାଯାଏ, ତେବେ ଏହାର ଅର୍ଥ ହେଉଛି ଯେ ପିତୃଲୋକ ତାଙ୍କ ଉପରେ ଅତ୍ୟଧିକ କ୍ରୋଧିତ ଅଛନ୍ତି। ଭବିଷ୍ୟତରେ ଏପରି ମଣିଷକୁ ଭୟଙ୍କର ଅପମାନର ସମ୍ମୁଖୀନ ହେବାକୁ ପଡ଼ିପାରେ। ସେହିପରି ମନୁଷ୍ୟର ଜୀବନରେ ଦୁଃଖ ଘଟି ଆସେ ଏବଂ ତାଙ୍କ ଭାଇମାନେ ପଶୁମାନଙ୍କ ପରି ନିଜ ମଧ୍ୟରେ ଝଗଡ଼ା କରିବା ଆରମ୍ଭ କରନ୍ତି। ଧର୍ମରାଜ କହିଛନ୍ତି ଯେ, ଯଦି ମୃତ ସମ୍ପର୍କୀୟମାନେ ସ୍ୱପ୍ନରେ କିଛି ମାଗୁଥିବାର ଦେଖାଯାଏ, ତେବେ ଜଣେ ବ୍ୟକ୍ତି ସେହି ସ୍ୱପ୍ନକୁ କେବେ ହେଲେ ଅଣଦେଖା କରିବା ଉଚିତ ନୁହେଁ। ଏହି ସ୍ୱପ୍ନର ଅର୍ଥ ହେଉଛି ସେହି ବ୍ୟକ୍ତିଙ୍କ ପୂର୍ବଜମାନେ ପିତୃଲୋକରେ ଅସନ୍ତୁଷ୍ଟ ଅଛନ୍ତି। ଏହା ସତ୍ୟ ଯେ ଯଦି ଜଣେ ବ୍ୟକ୍ତି ତାଙ୍କ ମୃତ ପିତୃପୁରୁଷଙ୍କୁ ତାଙ୍କ ସ୍ୱପ୍ନରେ କିଛି ମାଗୁଥିବା ଦେଖନ୍ତି, ତେବେ ତାଙ୍କର ସମ୍ପୂର୍ଣ୍ଣ ଅନ୍ନଭଣ୍ଡାର ଧୀରେ ଧୀରେ ଶେଷ ହୋଇଯାଏ ଏବଂ ସେ ଦରିଦ୍ର ହୋଇଯାଆନ୍ତି ଏବଂ ତାଙ୍କ ଅବସ୍ଥା ଭିକାରୀଙ୍କ ପରି ହୋଇଯାଏ।
ତେଣୁ ଏହିପରି ସ୍ୱପ୍ନ ଦେଖୁଥିବା ବ୍ୟକ୍ତିଙ୍କୁ ତୁରନ୍ତ ଖାଦ୍ୟଦାନ କରିବା ଉଚିତ, ଯାହାଦ୍ୱାରା ତାଙ୍କର ମୃତ ପିତୃପୁରୁଷମାନେ ସନ୍ତୁଷ୍ଟ ହୋଇପାରିବେ। ଯଦି କୌଣସି ପୂର୍ବପୁରୁଷ ସ୍ୱପ୍ନରେ କ୍ରୋଧିତ ଅବସ୍ଥାରେ ଦେଖାଯାନ୍ତି, ତେବେ ଏହାର ଅର୍ଥ ଏହା ଯେ ସେହି ବ୍ୟକ୍ତିର ପୂର୍ବପୁରୁଷମାନେ ତାଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ନୁହନ୍ତି ଏବଂ ସେ ବ୍ୟକ୍ତି ଯାହା ବି କରନ୍ତି ବୃଥା ହୋଇଯାଏ ଏବଂ ବହୁତ କ୍ଷତି ସହିବାକୁ ପଡ଼େ ଓ ସେ କୌଣସି ଫଳ ପାଆନ୍ତି ନାହିଁ। ଯଦି ପୂର୍ବପୁରୁଷମାନେ ସ୍ୱପ୍ନରେ ଦେଖାଦିଅନ୍ତି ଏବଂ ହଠାତ୍ ଅଦୃଶ୍ୟ ହୁଅନ୍ତି, ତେବେ ଏହା ବୁଝିବ ଉଚିତ ଯେ ଭବିଷ୍ୟତରେ ସେହି ବ୍ୟକ୍ତିଙ୍କ ସହିତ କିଛି ବଡ଼ ଅସୁବିଧା ଘଟିବ। ଯଦି ଜଣେ ବ୍ୟକ୍ତି ତାଙ୍କ ମୃତ ସମ୍ପର୍କୀୟକୁ ସ୍ୱପ୍ନରେ କାନ୍ଦୁଥିବାର ଦେଖନ୍ତି, ତେବେ ଏହା ଏକ ବାର୍ତ୍ତା। ଏହା ସୂଚିତ କରେ ଯେ ଭବିଷ୍ୟତରେ ତାଙ୍କୁ କ୍ଷତି ସହିବାକୁ ପଡ଼ିବ, ତାଙ୍କର ସମସ୍ତ ଧନ ଏବଂ ବୈଭବ ନଷ୍ଟ ହୋଇଯିବ ଓ ତାଙ୍କୁ ଭୟଙ୍କର ଦାରିଦ୍ର୍ୟତାର ସମ୍ମୁଖୀନ ହେବାକୁ ପଡ଼ିବ। ଆଗାମୀ ସମୟରେ ଆସୁଥିବା ସଙ୍କଟ ଦେଖି ପିତୃପୁରୁଷମାନେ ସ୍ୱପ୍ନରେ କାନ୍ଦୁଥିବାର ଦେଖାଯାଏ। ଯଦି ପିତୃପୁରୁଷମାନେ ମଇଳା ଏବଂ ଅପରିଷ୍କାର ପୋଷାକ ପିନ୍ଧିଥିବାର ସ୍ୱପ୍ନରେ ଦେଖାଯାଏ, ତେବେ ନିଶ୍ଚିତ ଭାବରେ ସେହି ବ୍ୟକ୍ତିଙ୍କର ସମସ୍ତ ସମ୍ପତ୍ତି ନଷ୍ଟ ହୋଇଯିବ ଏବଂ ସେ ଦରିଦ୍ର ହୋଇଯିବେ। ଏହାପରେ ବ୍ରାହ୍ମଣ କୁହନ୍ତି, ପୁଅ, ଯଦି ତୁମେ ମଧ୍ୟ ଏହିପରି ସ୍ୱପ୍ନ ଦେଖିଛ, ତେବେ ତୁମର ପିତୃପୁରୁଷଙ୍କୁ ଖୁସି କରିବା ପାଇଁ ତୁମେ ଦାନ, ଧର୍ମ, ଶ୍ରାଦ୍ଧ ଇତ୍ୟାଦି କରିବା ଉଚିତ, ଯାହା ତୁମର ସମସ୍ତ ଅସୁବିଧା ଦୂର କରିବ। ବ୍ରାହ୍ମଣଙ୍କ କଥା ଶୁଣିବା ପରେ ବ୍ୟବସାୟୀ ତାଙ୍କ ଭୁଲକୁ ବୁଝିପାରିଲେ ଏବଂ ସଙ୍ଗେ ସଙ୍ଗେ ତାଙ୍କ ଭାଇମାନଙ୍କ ନିକଟକୁ ଯାଇ ବ୍ରାହ୍ମଣ ଦେବ ଯାହା କହିଥିଲେ ତାହା ଜଣାଇଲେ। ତାପରେ ସମସ୍ତ ଭାଇମାନେ ବୁଝିପାରନ୍ତି ଯେ ସେମାନଙ୍କର ପୂର୍ବପୁରୁଷମାନେ ସ୍ୱପ୍ନରେ ଆସି ସଂକେତ ଦେଇଥିଲେ। ତାପରେ ସମସ୍ତ ଭାଇମାନେ ଏକତ୍ର ମିଶି ନଦୀକୁ ଗଲେ। ସେଠାରେ ବ୍ରାହ୍ମଣଙ୍କ ନିର୍ଦ୍ଦେଶ ଅନୁଯାୟୀ ପୂର୍ବପୁରୁଷମାନଙ୍କ ପାଇଁ ଶ୍ରାଦ୍ଧ, ତର୍ପଣ ଓ ଦାନ କରନ୍ତି ଏବଂ ସେମାନଙ୍କର ପୂର୍ବପୁରୁଷମାନଙ୍କୁ ସନ୍ତୁଷ୍ଟ କରନ୍ତି। ତାପରେ ଦିନେ ସେମାନଙ୍କର ପୂର୍ବପୁରୁଷମାନେ ସେମାନଙ୍କୁ ପୁଣି ଥରେ ସ୍ୱପ୍ନରେ ଦେଖାଦେଇ ବିଭିନ୍ନ ସଂକେତ ଦିଅନ୍ତି। ଭଗବାନ ଶିବ କୁହନ୍ତି, ହେ ମୁନିବର, ଯେତେବେଳେ ପୂର୍ବପୁରୁଷମାନେ ସନ୍ତୁଷ୍ଟ ହୁଅନ୍ତି, ତେବେ ଜଣେ ବ୍ୟକ୍ତି ଅନେକ ପ୍ରକାରର ସଂକେତ ପାଇଥାଏ। ଯଦି ସ୍ୱପ୍ନରେ ଜଣେ ମୃତ ପରିଜନ ତାଙ୍କ ପରିବାରର ସଦସ୍ୟର ମୁଣ୍ଡକୁ ଯତ୍ନରେ ସାଉଳାଇଥାନ୍ତି, ତେବେ ଏହି ସ୍ୱପ୍ନର ଅର୍ଥ ହେଉଛି ଯେ ତାଙ୍କ ପୂର୍ବପୁରୁଷମାନେ ବହୁତ ଖୁସି ଏବଂ ଏହା ସଂକେତ ଦିଅନ୍ତି ଯେ ସେହି ବ୍ୟକ୍ତିଙ୍କ ଜୀବନରେ ଅନେକ ଖୁସିର ସମୟ ଆସିବାକୁ ଯାଉଛି। ଯଦି ସ୍ୱପ୍ନରେ ପୂର୍ବପୁରୁଷମାନେ କୌଣସି ବ୍ୟକ୍ତିଙ୍କ ଆଡ଼କୁ ହାତ ବଢ଼ାଇଥିବାର ଦେଖାଯାଏ, ତେବେ ସେମାନେ ସୂଚାଇ ଦେଉଛନ୍ତି ଯେ ବ୍ୟକ୍ତି ଯେଉଁ କାର୍ଯ୍ୟ କରୁଛି ସେ ନିଶ୍ଚିତ ଭାବରେ ସେହି କାର୍ଯ୍ୟରେ ସଫଳତା ପାଇବେ। ଯଦି ପୂର୍ବପୁରୁଷମାନେ ସ୍ୱପ୍ନରେ ସୁସ୍ଥ ଦେଖାଯାଆନ୍ତି, ଚେହେରା ଉଜ୍ଜ୍ୱଳ ଦୃଶ୍ୟମାନ ଦେଖାଯାଏ ବା ତାଙ୍କର ପୋଷାକ ଉଜ୍ଜ୍ୱଳ ଏବଂ ଧଳା ରଙ୍ଗର ଥାଏ, ତେବେ ଏହା ବୁଝିବା ଉଚିତ ଯେ ପିତୃପୁରୁଷମାନେ ମୁକ୍ତି ପାଇସାରିଛନ୍ତି। ଯଦି ପୂର୍ବପୁରୁଷମାନେ ସ୍ୱପ୍ନରେ ଦୂର ଆକାଶର ମେଘରେ ବସିଥିବାର ଦେଖାଯାଏ, ତେବେ ଏହା ଏକ ଶୁଭ ସଂକେତ ଅଟେ ଯେ ବ୍ୟକ୍ତିର ପୂର୍ବପୁରୁଷମାନେ ବହୁତ ଖୁସି ଏବଂ ତାଙ୍କ ଆଶୀର୍ବାଦ କରୁଛନ୍ତି। ଏହିପରି ଭାବରେ ସେହି ସମସ୍ତ ଭାଇମାନେ ସେମାନଙ୍କ ପୂର୍ବପୁରୁଷଙ୍କଠାରୁ ଶୁଭ ସଂକେତ ପାଆନ୍ତି। ସେମାନଙ୍କର ସମସ୍ତ ହଜିଯାଇଥିବା ଧନ ଏବଂ ସମ୍ପତ୍ତି ଧୀରେ ଧୀରେ ସେମାନଙ୍କ ନିକଟକୁ ଫେରିଯାଏ ଏବଂ ସମସ୍ତ ଭାଇମାନେ ଏକତ୍ର ମିଶି ଜୀବନଯାପନ କରିବା ଆରମ୍ଭ କରି ଖୁସିରେ ଜୀବନଯାପନ କରନ୍ତି। ଭଗବାନ ଶିବ କୁହନ୍ତି, ମୁନିବାର, ଯେଉଁ ଘରର ପୂର୍ବପୁରୁଷମାନେ ଖୁସି ଥାନ୍ତି, ସେହି ଘରେ ସୁଖ, ସମ୍ପତ୍ତି ଏବଂ ସମୃଦ୍ଧତା ଥାଏ ଏବଂ ଯେଉଁ ଘରର ପିତୃପୁରୁଷ ଅସନ୍ତୁଷ୍ଟ, ସେହି ଘରର ଲୋକମାନେ ଅନେକ ଅସୁବିଧାରେ ଘେରି ରହିଥାନ୍ତି।